ତମ ରେଷ୍ଟୁରାଣ୍ଟ ଯେଉଁ କାମ କରିଥିଲେ ସେ ଧୋଇ ନେଇଥିଲେ ପକେଇଦେବେ ସେ କ'ଣ ଅସୁବିଧା ଲାଗୁଛି କ'ଣ ଏମିତି କରୁଛ କଲର ଆସୁଛି ନା ଗୋଟା ପକେଇବୁ ଓଡ଼ିଆ ପେଟୁରେ ଦେଖିଲେ ଜଣାପଡ଼ୁଛି ଏଥିରେ ଉଠିଲା ବେଳକୁ ବା ଟିକେ ଲେମ୍ବୁ ପକେଇବା କଥା ମୁଁ ଲେଖା ପଡ଼େବା ନା ନାଇଁ ପଡ଼େନି କିଛି ଆଉ ପତର ବାସନା କେମିତି ହେଉଛି ଆଉ ଚାରିଆଡ଼େ ଖେଳେଇକି ଭଲ କି ସବୁଆଡ଼ ଚାରିଆଡ଼ ଖେଳେଇକି ପକାଅ ହଁ ସାଇଡ଼୍ରେ ପକାଅ ଆସୁନି ସେଥିପାଇଁ ବାହାରକୁ ମଜା ପକେଇବି ଥାଉ ଥାଉ ଘାଣ୍ଟନି ସେ ହେଇଠି ଛାଡ଼ି ଯାଉଛି